ନମସ୍କାର, ଆଜି ମୁଁ ଆପଣଙ୍କ ସହିତ କଟଲେଟ୍ ରେସିପି ସେୟାର କରିବି। ସେଥିପାଇଁ କଳା ଚଣାକୁ ମୁଁ ଓଭର ନାଇଟ୍ ଭିଜେଇ ରଖିଥିଲି। ତାପରେ ତାକୁ ସିଝେଇକି ଆଣିଛି। ତାପରେ ଏଠି 2ଟା ବିଟ୍ ରୁଟ୍କୁ ଗ୍ରେଟ୍ କରିକି ଆଣିଛି। ତାପରେ ଆମେ ତାକୁ ଗ୍ରାଇଣ୍ଡ କରିବା। ଏବେ ମୁଁ ହାଫ୍ ହାଫ୍ କରିକି କଳା ଚଣା ଆଉ କିଛି ବିଟ୍ ରୁଟ୍କୁ ସେଥିରେ ଆଡ଼୍ କରୁଛି। ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଏଠି ମୁଁ ହାଫ୍ କପ୍ ପାଣି ସେଥିରେ ଆଡ଼୍ କରୁଛି। ତାକୁ ଭଲସେ ପେଷ୍ଟ ବନେଇ ନେଇଯିବା। ଦେଖନ୍ତୁ, ଏବେ ମୁଁ ସବୁ ପେଷ୍ଟ ବନେଇକି ଭଲସେ ନେଇ ଆସିଛି। ଆଉ ବାକି ଯେଉଁ କଳା ଚଣା ଆଉ ବିଟ୍ ରୁଟ୍ ରହିଲା, ତାକୁ ବି ସେମିତି ଆମେ ପେଷ୍ଟ ବନେଇ ନେଇଯିବା ସେମ୍ ପ୍ରୋସେସ୍ରେ। ତାପରେ ଗ୍ୟାସ୍ ଅନ୍ କରିକି ତାୱା ବସେଇଛି। ତାୱା ଆମର ଗରମ ହେଇସାରିଲା ପରେ 2 ବଡ଼ ଚାମଚ ତେଲ ଆଡ଼୍ କରିବା। ତାପରେ ତେଲ ଗରମ ହେଇସାରିଲା ପରେ 1.5 ଇଞ୍ଚର ଅଦାକୁ ଗ୍ରେଟ୍ କରି ନେଇଛି, 2 ପିଞ୍ଚର ହିଙ୍ଗୁକୁ ଭଲସେ ମିକ୍ସ କରିକି ତାପରେ ପେଷ୍ଟ ଆଡ଼୍ କରିବା, ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟ। ତାପରେ ହାଇ ଫ୍ଲେମ୍ରେ ତାକୁ ଭଲସେ ମିକ୍ସ କରି ନେଇଯିବା। ଏବେ ଦେଖନ୍ତୁ, ଆମର ସବୁ ପାଣି ମରିସାରିଛି ପେଷ୍ଟରୁ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ମୁଁ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, କସ୍ତୁରୀ ମେଥି 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚାଟ୍ ମସଲା ବି 1 ଚାମଚ ଆଡ଼୍ କରିଛି, ବେସନ 4 ବଡ଼ ଚାମଚ ଆଡ଼୍ କରିଛି। ତାକୁ ସବୁ ମିକ୍ସ କରି ନେଇକି ଏବେ ଆମର ସବୁ ରେଡ଼ି ହେଇଯାଇଛି, do ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଇଯିବା। ତାପରେ ଗୋଟେ ଜାଗାକୁ ରଖିକି ତାକୁ ଭଲସେ ଚାରିଆଡ଼ୁ ସ୍ପ୍ରେଡ଼୍ କରି ନେଇଯିବା ଥାଳି ଚାରିକର। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଏଠି 200 ଗ୍ରାମ ପନିରକୁ ଗ୍ରେଟ୍ କରି ନେଇଛି। ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇକି ଭଲସେ ତାକୁ ଦଳି ନେଇଯିବା। ତାପରେ ତାକୁ ଛୋଟ ଛୋଟ ଗୋଲ ପ୍ରସ୍ତୁତ କରି ନେଇଯିବା। ଏଠି ମୁଁ ଏମିତି ସବୁଯାକ ଗୋଲ ପ୍ରସ୍ତୁତ କରି ନେଇଯାଉଛି। ତାପରେ ଆମେ ଆମର ସ୍ଲରି ବନେଇବା। ଦେଖନ୍ତୁ, ଏଠି ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 2 ବଡ଼ ଚାମଚ ମଇଦା, ହାଫ୍ କପ୍ ପାଣିକୁ ଆଡ଼୍ କରି ଭଲସେ ମିକ୍ସ କରି ନେଇଯାଉଛି। ଦେଖନ୍ତୁ, ଆମର ଏବେ ସ୍ଲରି ରେଡ଼ି ହେଇଯାଇଛି। ତାପରେ ଆମର do ବି ଥଣ୍ଡା ହେଇଯାଇଛି। ତାପରେ ତାକୁ ଆମେ ପ୍ରଥମେ ତେଲ ହାତ ହେବା। ତାପରେ ଆମେ ତାକୁ ଛୋଟ ଛୋଟ ଗୋଲ ପ୍ରସ୍ତୁତ କରି ନେଇଯିବା। ପ୍ରଥମେ ମୁଁ ଆକୁ ଭଲସେ ଦଳି ନେଇଯାଇଛି। ତାପରେ ତାକୁ ଛୋଟ ଛୋଟ ଗୋଲ କରିବା। ତାପରେ ତା ମଝିରେ ଖାଲ କରିକି ଆମେ ପନିରକୁ ସେଥିରେ ଆଡ଼୍ କରିବା। ଆମେ ଯେଉଁ ଗୋଲ ଗୋଲ ପନିର ବନେଇକି ରଖିଥିଲେ, ତାକୁ ତା ଭିତରେ ଆଡ଼୍ କରିକି ତାକୁ ଭଲସେ ଗୋଲ କରି ନେଇଯିବା। ତାପରେ ତା ମଝିରେ ଟିକେ ପ୍ରେସ୍ କରି ନେଇଯିବା। ଏମିତି କରିକି ମୁଁ ସବୁ ଯାକ ନେଇଯାଇଛି। ତାପରେ ଆମେ ସ୍ଲରିରେ ବୁଡ଼େଇବା। ସ୍ଲରିରେ ଭଲସେ ନ ବୁଡ଼େଇଲେ ଆମେ ଯେଉଁ ତାପରେ ସୁଜିର କୋଟିଂ ଦେବା, ସୁଜି ଆମର ଛାଡ଼ିଯିବ। ସେଥିପାଇଁ ଆମେ ଆଗେ ଭଲସେ ସ୍ଲରିରେ ବୁଡ଼େଇକି ତାପରେ ସୁଜି ଉପରେ ପକାଇବା। ଏଠି ମୁଁ ସୁଜିକୁ ତା ତଳ ଉପର ସବୁ କଟଲେଟ୍ରେ ପକାଇ ନେଇଯାଉଛି। ଦେଖନ୍ତୁ, ଏବେ ମୁଁ ଏମିତି କରିକି ସୁଜିକୁ ଚାରିପଟେ ଲଗାଇ ସାରିଛି। ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏମିତି କରି ବାକି ତକ ଦେଖନ୍ତୁ, ମୁଁ ସବୁ ବନେଇ ନେଇଯାଇଛି। ତାପରେ ତାକୁ ସେଲୋ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି କିଛି ତେଲ ନେଇଛି, 4ରୁ 5 ବଡ଼ ଚାମଚ। ତାପରେ ତାକୁ ତେଲ ଗରମ ହେଇସାରିଲା ପରେ ଗୋଟା ଗୋଟାକି ଏମିତି ପକାଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ତାପରେ ତାକୁ ଆମେ ଏପଟ ସେପଟ କରିକି ଲେଉଟେଇ ନେଇଯିବା। ଏବେ ଦେଖନ୍ତୁ, ଆମର କଟଲେଟ୍ ରେଡ଼ି ହେଇସାରିଛି। ତାପରେ ଆମେ ତାକୁ ସର୍ଭ କରିବା। ଏବେ ମୁଁ ତାକୁ କିଛି ପିଆଜ ଆଉ ଦହି ସହିତ ସର୍ଭ କରୁଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହିଲି, ନମସ୍କାର।